ब्रेक पर ओडिशा प्राइम बुलेटिन को पुनिथरे स्वागत मो सरकार योजना रे आज बरगढ़ जिला मुख्य चिकित्सालय को स्वास्थ्य मंत्री नवकिशोर दास अचानक परिदर्शन करथिले। स्वास्थ्य मंत्री प्रथमे मेडिसिन वार्ड स्त्री प्रसूति विभाग को बुली रोगीमानक स्वास्थ्य सेवा चिकित्सा सेवा एवं निरामय योजना रे मागणारे औषध मिलुची कि नहीं से संपर्क रे पचारि बुझिथिले। या परे मंत्री रक्त भंडार को परिदर्शन करथिले। मंत्री को परिदर्शन मने रक्त भंडार रो विभिन्न समस्या एवं रक्त उपादान रो पृथकीकरण प्रकोष्ठ कार्यक्रम करबा को निष्ठा परिवार पक्षरु दाबी करा दैथिला। सेपरि जिला मुख्य चिकित्सालय रे तुरंत जने ऑर्थोपेडिक विशेषज्ञ डाक्टर को नियुक्ति करबा को ନାଇଁ ପଚାରିଲେ କି ଡକ୍ଟର ପାତି ଭଲସେ ଦେଖୁଛନ୍ କି ନି କି ଭଲସେ ଆସିକି ଚେକଅପ୍ ଫେକଅପ୍ କରୁଛନ୍ କି ନି ବୋଲି ପଚାରିଲି। ତ କହିଲି ଭଲସେ ଚେକଅପ୍ ଅତି କରୁଛନ୍, କିଛି ଅସୁବିଧା ନାଇଁ ହେବାର, ମେଡ଼ିସିନ୍ ବି ମାଗଣା ମିଳୁଛି ଏଇଟା ବୋଲି କହିଲି। ତ କିଛି ଅସୁବିଧା ହେଲା କହିବ ବୋଲି କହିଲି। ହଁ ଠିକ୍ ଟାଇମ୍ରେ ଆସିକରି ଦେଖୁଛନ୍, କିଛି ତାହାକୁ କମ୍ପ୍ଲେନ୍ ନାଇଁ ପଡ଼ବାର, ଆସିକରି ସାଙ୍ଗେ ସାଙ୍ଗେ ଦେଖୁଛନ୍ କାଣା ହେଲେ ସବୁ ଚେକଅପ୍ ଫେକଅପ୍ କରୁଛନ୍। ନିଶ୍ଚିତ ଭାବରେ ଖୁସିର କଥା ଯେ ଆମର ବରଗଡ଼ ଡାକ୍ତରଖାନାକେ ଆଜି ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଆସିଥିଲେ। ଆମେ ଖବର ପାଇଲା ପରେ ଆମେ ବି ସାଙ୍ଗେ ସାଙ୍ଗେ ଆସିଲୁ, ବିଭିନ୍ନ ସମସ୍ୟା ସମ୍ପର୍କରେ ଆମେ ଅବଗତ କରିଥିଲୁ। ଯେନ୍ଟାକି ମୁଖ୍ୟ ସମସ୍ୟା ଥିଲା ସେପାରେସନ୍ ୟୁନିଟ୍, ବର୍ଷେ ହେଲାନ ଆମର ସେପାରେସନ୍ ୟୁନିଟ୍ ଓପନିଂ ହେବାର, କିନ୍ତୁ ଆଜି ପର୍ଯ୍ୟନ୍ତ ନୁହେଁ ଚଲେ। ଯେନ୍ଟାକି ଆମେ ସେକ୍ରେଟେରିଏଟ୍ରେ ଆଜ୍ଞାକୁ ବହୁତ ଥର ଦେଖା ବି କରିଥିଲୁ, ଆଉ ଲିଖିତ ଭାବରେ ଆମେ ଆମର କମ୍ପ୍ଲେନ୍ ଦେଇଥିଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ ସେଇଟା ଫୁଲଫିଲ୍ ନାଇଁ ହେବାର। ତାର ସେଥିଲାଗି ଆଜ୍ଞାକୁ ଆମେ ମନେ ପକାଲୁ ସେ ଜିନିଷ୍କେ, ଆଉ କହିଲୁ ସେପାରେସନ୍ ୟୁନିଟ୍ରେ ଯେନ୍ତା ଜଲ୍ଦି ଚାଲୁ ହେବା, ସେ ଆମର ପ୍ଲାଟିଲେଟ୍ ଏଜିଟେଟର୍ ଗୋଟେ ମେସିନ୍ ବାକି ଅଛି, ସେଇଟା ଆସିଲା ପରେ ଆମର ମେସିନ୍ କାର୍ଯ୍ୟକ୍ଷମ ହେବା। ଦର୍ଶନ ଆସି ଗୋଟେ କଥା ମୁଁ ଫିଲ୍ କଲି ଯେ ଏ କଥା ମଧ୍ୟ ସତ୍ୟ ଯେ କେତେ ଅଭାବ ଅସୁବିଧା ରହିଛି, ବେଡ୍ ଲାଗି ଲୋକେ ବହୁତ ସଂଖ୍ୟା ଲୋକ ପେସେଣ୍ଟମାନେ ମଧ୍ୟ ତଳେ ଶୋଇଛନ୍। କିନ୍ତୁ ଏପଟେ ଆଉ ଗୋଟେ କଥା ମଧ୍ୟ ଦେଖିଲି, ସବୁ ପେସେଣ୍ଟକୁ ଇନକ୍ୱାରି କଲି ମୋ ସରକାରରେ ଯେ ମାଗଣା ଔଷଧ ମିଳୁଛି କି ନାହିଁ, ଡକ୍ଟରମାନଙ୍କର କେନ୍ତା ବ୍ୟବହାର ଅଛି, ତୃତୀୟ କଥା ହସ୍ପିଟାଲ ଆଉ କିଛି ମାନେ ବାହାରୁ କିଣୁଛନ୍ତି କାଏ, ସିଟି ସ୍କାନ୍ ଠିକ୍ ହେଉଛି କି ନି, ଆମର ଯେଉଁ ନୂଆ ହସ୍ପିଟାଲରେ ଡାୟାଲିସିସ୍ ସେଣ୍ଟର ଠିକ୍ ହେଉଛି କି ନି, ପ୍ରାୟ ପ୍ରାୟ ପେସେଣ୍ଟମାନଙ୍କର ଫିଡ଼ବ୍ୟାକ୍ ବହୁତ ଭଲ ଆସିଲା। ବୌଦ୍ଧ ଜିଲ୍ଲା ହରଭଙ୍ଗା ତହସିଲ ଅଫିସରେ ତହସିଲଦାର ଶ୍ରୀମତୀ ବବିତାରାଣୀ ଦଳବେହେରା ରାଜ୍ୟ ସରକାରଙ୍କ 5G ଯୋଜନାକୁ ଖୋଲାଖୋଲି ଭାବେ ବେଖାତିର କରୁଥିବା ନଜରକୁ ଆସିଛି। ଗତ 2 ତାରିଖରେ ହରଭଙ୍ଗା ବ୍ଲକର ବିଡିଓ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ଶତପଥୀଙ୍କୁ ପଞ୍ଚାୟତ ରାଜ୍ୟମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦୁର୍ନୀତି ଅଭିଯୋଗରେ ନିଲମ୍ବନ କରିଥିଲେ। ତା'ପର ଦିନ ଅର୍ଥାତ୍ 3 ତାରିଖରେ ବ୍ଲକର ସମସ୍ତ କର୍ମଚାରୀ ଏବଂ ସ୍ଥାନୀୟ ଜନସାଧାରଣ ନିଲମ୍ବନ ପ୍ରତ୍ୟାହାର ଦାବିରେ ରାସ୍ତାରୋକ କରିଥିଲେ। କାଲି ବେନିୟମ ଭାଗରେ ଆମର ବିଡ଼ିଓଙ୍କୁ ନିଲମ୍ବିତ କରିଛନ୍ତି ରାଜନୈତିକ ଉଦ୍ଦେଶ୍ୟରେ। ଦୀର୍ଘ 3 ବର୍ଷ ହେଲା ବିଡ଼ିଓ ରହିଲେଣି, ତାଙ୍କର କୌଣସି ପ୍ରକାର ଏଲିଗେସନ୍ ନାହିଁ, ସେ ଜଣେ ଭଦ୍ରଲୋକ, କିନ୍ତୁ ରାଜନୈତିକ ଉଦ୍ଦେଶ୍ୟରେ ସରକାର 5G ଯୋଜନା ଲାଗୁ କରୁଛନ୍ତି। 20 ବର୍ଷ ହେଲା କ'ଣ 5G ନଥିଲା? କୌଣସି ଦୁର୍ନୀତି ବିଡ଼ିଓଙ୍କ ନାଁରେ କୌଣସି ଅଭିଯୋଗ ନାହିଁ, କୌଣସି ଇନକ୍ୱାରି ନାହିଁ। ରାଜନୈତିକ ଉଦ୍ଦେଶ୍ୟରେ ସ୍ଥାନୀୟ ବିଧାୟକଙ୍କର କୁଲର୍ଚନାରେ ବିଡ଼ିଓଙ୍କୁ ସସ୍ପେଣ୍ଡ କରାଯାଇଛି, ତାର କିଛି ଆଧାର ନାହିଁ। କଲେକ୍ଟର କିଛି ରିପୋର୍ଟ ଦେଇନାହାନ୍ତି, PD କିଛି ଦେଇନାହାନ୍ତି, କେବଳ ଦୁର୍ନୀତି କରାଇବା ପାଇଁ ବାଧ୍ୟ କରୁଥିଲେ, ସେଟା ମନା କରିବାରୁ ବିଡ଼ିଓକୁ କରିଛନ୍ତି। ତେଣୁ ଆମେ ଆଜି ଦାବି କରିଛୁ ଏଇ ଆମର ଜନସାଧାରଣ ହରଭଙ୍ଗା ବ୍ଲକକୁ ନେଇକି ଏଇ ଯେଉଁ ବହିଷ୍କାର କରିଛନ୍ତି ତାକୁ ଆମର ବିଡ଼ିଓଙ୍କୁ ପୁନଃନିଯୁକ୍ତି ପାଇଁ ଆମେ ଦାବି କରୁଛୁ। ଢେଙ୍କାନାଳ ଷ୍ଟାଡିୟମ୍ଠାରେ 60ତମ ସାହାଣୀ କପ୍ ଅନ୍ତର୍ଜିଲ୍ଲା ଫୁଟବଲ ମ୍ୟାଚ୍ ଉଦ୍ଘାଟିତ ହୋଇଛି। ମୁଖ୍ୟ ଅତିଥି ଭାବରେ ସାଂସଦ ମହେଶ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବରେ ଜିଲ୍ଲାପାଳ ଭୂମେଶ ଚନ୍ଦ୍ର ବେହେରା, ଜିଲ୍ଲା କ୍ରୀଡ଼ା ଅଧିକାରୀ ପ୍ରଦୀପ ମହାନ୍ତି, ଜିଲ୍ଲା କ୍ରୀଡ଼ା ସଂଘର ସମ୍ପାଦକ ନଳିନ କୁମାର ଦାସ ସେଥିରେ ଯୋଗଦାନ କରିଥିଲେ। ପ୍ରଥମ ଦିନ ମ୍ୟାଚ୍ରେ ଭଦ୍ରକ ଏବଂ ବାଲେଶ୍ୱର ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଉଭୟ ଦଳ ଗୋଟିଏ ଲେଖାଏଁ ଗୋଲ୍ ଦେଇ ଡ୍ର ରହିଥିବା ବେଳେ ପେନାଲ୍ଟି ବଲ୍ରେ ଭଦ୍ରକ 2 ଗୋଲ୍ ଦେଇଥିବା ବେଳେ ବାଲେଶ୍ୱର 4 ଗୋଲ୍ ଦେଇ ବିଜୟ ଲାଭ କରିଥିଲା। ହେଉଛି 1923 ମସିହାରେ 83 ମସିହାରେ ଆମର ଏଠି ପ୍ରଥମ ଥରିକିରି ହୋଇଥିଲା। ସେତେବେଳେ ଆମ ଜିଲ୍ଲା ବି ଏଠି ଚମ୍ପିଅନ୍ ହୋଇଥିଲା। ତା'ର 36 ବର୍ଷ ଗ୍ୟାପ୍ ପରେ ଆଜି ଏଇ ସୁଯୋଗ ଓଡ଼ିଶା ଫୁଟବଲ ଆସୋସିଏସନ୍ ଆମକୁ ଦେଇଥିବାରୁ ଆମେ ବି ତାଙ୍କ ପ୍ରତି କୃତଜ୍ଞତା। ଆଉ ବର୍ତ୍ତମାନ ସେଇ ଖେଳ 3 ତାରିଖରୁ ଆରମ୍ଭ ହୋଇ 11 ତାରିଖରେ ସରିବ। ଏଥିରେ ସର୍ବମୋଟ 7 ଜିଲ୍ଲା ଏଥିରେ ଭାଗ ନେଇଛନ୍ତି। କାହିଁକି ନା ଏଇ ସର୍ଟ ପିରିୟଡ଼ରେ ସେ ଯେଉଁ ଆମନ୍ତ୍ରଣ ଆମକୁ ଦେଇଥିଲେ, ସବୁ ଟିମ୍ର ରଖିବା ପାଇଁ 4 ଫିଲ୍ଡ ଦରକାର। ତେଣୁ ଆମ ଜିଲ୍ଲାରେ ସେ ସୁବିଧା ନଥିବାରୁ ଆମେ ଗୋଟିଏ ଫିଲ୍ଡର ଯୋଜନା ରଖିକି ଖେଳକୁ ଏଠି ବର୍ତ୍ତମାନ ପାଇଁ ଚାଲିଛି।
ଆସନ୍ତା 11 ତାରିଖରେ ଗୋଟିଏ ସେମିଫାଇନାଲରେ ଖେଳ କ୍ଲୋଜ୍ ହେବ। ଏଇଟା ଓଡ଼ିଶା ଫୁଟବଲ ଆସୋସିଏସନର ବାର୍ଷିକ କାର୍ଯ୍ୟକ୍ରମ। ଆମର ଢେଙ୍କାନାଳ ଜିଲ୍ଲା କ୍ରୀଡ଼ା ସଂସଦ ମାଧ୍ୟମରେ ଏ କାର୍ଯ୍ୟକ୍ରମ ଆୟୋଜନ ହେଉଛି। ଏଥିରେ 7 ଗୋଟି ଦଳ ଯୋଗଦାନ କରିଛନ୍ତି, ଯେଉଁଟାକି ସେମିଫାଇନାଲ ରାଉଣ୍ଡ ପର୍ଯ୍ୟନ୍ତ ଏହି କ୍ଲଷ୍ଟରରେ ଖେଳ ଚାଲିବ, ଆଉ ଆଜି ତା'ର ଶୁଭାରମ୍ଭ। ତେଣୁ ବିଶେଷ କରି ଢେଙ୍କାନାଳ ଯେଉଁ ପୁରୁଣା ଇତିହାସ କହିଛି, ବହୁତ ପୁରାତନ ଫୁଟବଲ ଖେଳାଳି ଯିଏକି ଢେଙ୍କାନାଳକୁ ରାଜ୍ୟସ୍ତରରୁ ଜାତୀୟ ସ୍ତରକୁ ଯାଇଛନ୍ତି, ତା'ର ଆମର ସୁନାମ ରହିଥିଲା। ତେଣୁ କିଛି ଦିନ ଧରି ସେ ଫୁଟବଲଟା ବନ୍ଦ ହୋଇଯିବା ଫଳରେ ଆମ ପିଲାମାନେ ସୁଯୋଗ ପାଉନଥିଲେ, ଏବେ ଏହି ବର୍ଷ ଆମର ସୁଯୋଗ ଆସିଛି। ଆମେ ଗୋଟିଏ ସର୍ବଭାରତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ କ୍ରୀଡ଼ା ସଂସଦ ମାଧ୍ୟମରେ କରିଥିଲୁ, ଯେଉଁଥିରେ କି ଜନସମର୍ଥନ ପ୍ରବଳ ଥିଲା। ସ୍ୱଚ୍ଛ ଶାସନ ବୋଲାଉଥିବା ଅପଙ୍ଗ ସ୍ଥାଣୁ ସରକାର, ଯିଏକି ଗଣମାଧ୍ୟମକୁ ଚତୁର୍ଥ ସ୍ତମ୍ଭ କହୁଥିବା ବେଳେ ଆଜି ସୁରକ୍ଷା ଉପରେ ସେ କାହିଁକି ଚୁପ୍ ବସିଛନ୍ତି, ଏହା କ'ଣ 5G ନିୟମ ଭିତରେ ଯାଉନାହିଁ? ଏପରି ଏକ ଅସାମାଜିକ ଘଟଣା ଘଟିଛି ଧର୍ମଶାଳା ବ୍ଲକ କୋତପୁର ପଞ୍ଚାୟତଠାରେ। ସେଠାରେ ଏକ ସରକାରୀ ମାର୍କେଟିଂ ବିଲ୍ଡିଂ ନିମ୍ନ ମାନରେ କାମ ଚାଲିଥିଲା ବୋଲି କୌଣସି ସୂତ୍ରରୁ ଖବର ପାଇ 24 News Express ରିପୋର୍ଟର ଦୀପକ ମଲ୍ଲିକ ସେଠାରେ ପହଞ୍ଚିଥିଲେ। ତେବେ ସେଠାକାର ଠିକାଦାର ବିଚିତ୍ର ରାଉଳ ଘଟଣାସ୍ଥଳରେ ପହଞ୍ଚି ସାମ୍ବାଦିକଙ୍କୁ ଖରାପ ଭାଷାରେ ଗାଳି ଗୁଲଜ କରିବା ସହ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ଏହାପରେ ସାମ୍ବାଦିକ ସେଠାରୁ ପଳାଇ ଆସିଥିଲେ। ତା ପରଦିନ ସାମ୍ବାଦିକ ତାଙ୍କ ଘର ପାଖ ଏକ ଦୋକାନ ନିକଟରେ ବସିଥିବା ବେଳେ ଠିକାଦାର ସେଠାକୁ ଆସି ଖରାପ ଭାଷାରେ ଗାଳି କରି ଏକ ମାରଣା ଅସ୍ତ୍ର ସାହାଯ୍ୟରେ ମାରିବାକୁ ଚେଷ୍ଟା କରିବା ସମୟରେ ସେଠାରେ ଉପସ୍ଥିତ ଲୋକେ ପ୍ରତିରୋଧ କରିଥିଲେ ଏବଂ ସେଠାରୁ ପଳାଇ ଯାଇଥିଲେ। ତେବେ ତା ପରଦିନ ସାମ୍ବାଦିକ ଯାଜପୁର ଜିଲ୍ଲା ୱେବ୍ ମିଡ଼ିଆ ସଂଘର ଏ ବିଷୟରେ ଅବଗତ କରାଇଥିଲେ। ସଭାପତି ଏବଂ ସମସ୍ତ ସାମ୍ବାଦିକ ବନ୍ଧୁଙ୍କ ସହ ମିଶି ଧର୍ମଶାଳା ଥାନାର ଅଧ୍ୟକ୍ଷଙ୍କୁ ଏକ ଲିଖିତ ଅଭିଯୋଗ କରାଯାଇଛି, କିନ୍ତୁ ଆଜିକୁ 3 ଦିନ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କିଛି ସୁଫଳ ମିଳିନାହିଁ। ଏଣୁ ସାମ୍ବାଦିକ ତାଙ୍କ କର୍ମକ୍ଷେତ୍ରରେ ସୁରକ୍ଷା ମିଳୁନଥିବା ଅଭିଯୋଗ କରିଛନ୍ତି। ଆମର ଜଣେ ସାମ୍ବାଦିକ ବନ୍ଧୁ ଯାହାଙ୍କ ନାମ ଦୀପକ ମଲ୍ଲିକ, କୋତପୁର ତାଙ୍କ ଘର, ଆଉ ତାଙ୍କ ସହିତ ଯେଉଁ ନନ୍ଦନୀୟ ଘଟଣା ଘଟିଛି ସେଇଥିପାଇଁ ଆମେ ଗୋଟେ FIR ନେଇକି ଆସିଥିଲୁ ଥାନାକୁ। ଏ ବାବଦରେ ତ ମୁଁ ନିଜକୁ ବହୁତ ଛୋଟ ବୋଲି ଭାବୁଛି, କାରଣ ଆମେ ଏମିତି ଯଦି ସାମ୍ବାଦିକ ପ୍ରତି ସବୁବେଳେ ଧମକ ଆଉ ସବୁବେଳେ ମାଡ଼ ଏମିତି ଯଦି ହୁଏ, ତ କୌଣସି ସାମ୍ବାଦିକ ଭାଇମାନେ ଆଉ ସାମ୍ବାଦିକ କାମ କରିବେ ନାହିଁ। କାରଣ ସାମ୍ବାଦିକ ପ୍ରତି ଯେଉଁ ସୁରକ୍ଷା ସରକାରଙ୍କ ଦେବା କଥା, ସେଟା ଆମେ ମୋ ମତରେ ମୋ ପର୍ସନାଲ ଭିୟୁରେ ମୁଁ କହୁଛି ସେତେଟା ମିଳୁନାହିଁ। ଏଣୁ ଯେଉଁ ଆଶା ନେଇକି ଆମେ ସବୁ ସାମ୍ବାଦିକ ଭାଇମାନେ ଆସି ଧର୍ମଶାଳା ଥାନାରେ ISIଙ୍କୁ ଆମର ଯେଉଁ FIR କପିଟା ଦେଇଛୁ, ଆମେ ଚାହୁଁଛୁ ତୁରନ୍ତ ସେ ଆକ୍ୟୁଜ୍କୁ ଆରେଷ୍ଟ କରାଯାଉ। ମୁଁ 28 ତାରିଖ ଦିନ ମୋର ଅଭିଯୋଗ, ମୁଁ ଥାନାକୁ ଆସିଥିଲି ଗୋଟେ FIR ନେଇକି, ଯେ ମୁଁ କୋତପୁର ଅଞ୍ଚଳର ଜାଗୁଳାଇ ହାଟରେ ମାର୍କେଟ କମ୍ପ୍ଲେକ୍ସ ହେଉଥିଲା। ମୋତେ ହଠାତ୍ ଖବର କେହି ଜଣେ ଖବର କଲା ଯେ ସେଠି ନିମ୍ନମାନର କାମ ହେଉଛି। ମୁଁ ହଠାତ୍ ଯାଇ ସେଠି ପହଞ୍ଚିଲି, 10 ଟାଇମ୍ ହୋଇଥିଲା, 9:30-10। ମୁଁ ସେଠି ଯାଇ ଦେଖିଲି ନିମ୍ନମାନର କାମ ହେଉଛି, କଂକ୍ରିଟ୍ କାମ କରାଯାଉଛି, DPS ଲେବୁଲ୍ଟା ପଡ଼ୁଛି ସେଠି। 8-6 ପ୍ରଥମ ଲୋକ କହିଲା 8 ସିମେଣ୍ଟରେ 8 ବାଲି, ଆଉ ଜଣେ କହିଲା ନାଇଁ ନାଇଁ 6 ବାଲିରେ 1 ସିମେଣ୍ଟ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଅନ୍ତର୍ଗତ ଗଦାଧରପୁର ସ୍ଥିତ ଗୁରୁକୁଳ ମଡେଲ ସ୍କୁଲ ପକ୍ଷରୁ ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ ପାଳିତ ହୋଇଛି। ଏ ଅବସରରେ ମଡେଲ ସ୍କୁଲର ଛାତ୍ରଛାତ୍ରୀମାନେ ପ୍ଲାକାର୍ଡ ଧରି ଏକ ରାଲିରେ ବାହାରି ଭିନ୍ନକ୍ଷମ ସମ୍ପର୍କିତ ବିଭିନ୍ନ ସ୍ଲୋଗାନ ଦେଇ ଲୋକଙ୍କୁ ସଚେତନତା କରିଥିଲେ। ପରେ ଘଟଗାଁ ପାଲାମଣ୍ଡପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସେପରି ଅନ୍ତର୍ଜାତୀୟ ଦିବ୍ୟାଙ୍ଗ ଦିବସ ଅବସରରେ ରାୟଗଡ଼ା ଜିଲ୍ଲା ପଦ୍ମପୁରସ୍ଥିତ ଅଭ୍ୟାସ ଟେକ୍ନୋ ସ୍କୁଲର ୱାଟର ବେଲ୍ ଶୁଭାରମ୍ଭ ହୋଇଛି। ସ୍କୁଲ ପକ୍ଷରୁ ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ 200 ପାଣି ବୋତଲ ଦିଆଯାଇଛି। ମୁଖ୍ୟ ଅତିଥି ଭାବରେ ବ୍ୟାଙ୍କ ମ୍ୟାନେଜର ଶ୍ରୀ ଜନ୍ମେଜୟ ମିଶ୍ର, GPO ରମେଶ ପ୍ରସାଦ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। आज हमारे स्कूल में एक प्रोग्राम हुआ है वाटर बेल, उसमें हम सभी बच्चे एंजॉय कर रहे हैं और हमारे स्कूल में एक बॉटल पानी पीने को गेट है। 5 मिनट में हम सभी बच्चे 1 बॉटल पानी फिनिश कर दिया है। तो पानी पीने से क्या होगा बोल कुछ बताएं सर। पानी पीने से हमारा सेहत ठीक रहेगा, हमारे सेहत में कुछ भी बीमारी नहीं होगा। कोई भी किसी एक्चुअली दिस इज एन एसेंशियल डे नॉट बट दिस इज वेरी प्रीशियस बिकॉज
most of the learners who are going to learn here and there the path of education, but they are not aware on the path of scientific point of view. This is totally one of the scientific point of view in creating the sense or ideology in strengthening the health action among the universal scenario. Thank you. Aaj Vishwa Akshama Divas. ଏହି ବିଶ୍ୱ ଅକ୍ଷମ ଦିବସ ଅବସରରେ ଅଭ୍ୟାସ ଟେକ୍ନୋ ସ୍କୁଲ ୱାଟର ବେଲ୍ ସିଷ୍ଟମ ବର୍ତ୍ତମାନ ଇଣ୍ଟ୍ରୋଡ୍ୟୁସ୍ କରିଛି। କେରଳ, ଆନ୍ଧ୍ର, ତେଲେଙ୍ଗାନା ଏବଂ ଓଡ଼ିଶାର ଗଞ୍ଜାମ ପରେ ପଦ୍ମ ପୁରସ୍କୃତ ଅଭ୍ୟାସ ଟେକ୍ନୋ ସ୍କୁଲର ଏହା ଏକ ଅଭିନବ ପ୍ରୟାସ। ଏହାଦ୍ୱାରା ଛାତ୍ରଛାତ୍ରୀମାନେ ସ୍ୱରଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ଆନୁକୂଲ୍ୟରେ ସ୍ୱର ଶିକ୍ଷକ ଭବନଠାରେ ଆନ୍ତର୍ଜାତିକ ଦିବ୍ୟାଙ୍ଗ ଦିବସ ପାଳିତ ହୋଇଛି। ଏହି ଦିବସରେ ପ୍ରଥମ ଅଧିବେଶନରେ ଦିବ୍ୟାଙ୍ଗ ଶିଶୁ ଏବଂ ସେମାନଙ୍କର ପିତାମାତାଙ୍କ ସହ ଏକ ନଗର ପରିକ୍ରମା କରାଯାଇ ଉତ୍ସବର ଶୁଭ ଉଦ୍ଘାଟନ କରାଯାଇଥିଲା। ଏହି ଅଧିବେଶନରେ ମୁଖ୍ୟ ଅତିଥି ଭାବରେ ସ୍ୱର ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ଯୋଗଦାନ ଦେଇଥିଲେ। ଆଉ ଆଜ୍ଞା ଜାଣିଥିବେ ମୁଁ ତ ଏଠି ଅବସରପ୍ରାପ୍ତ ଜଣେ ଏବିଓ, ଯିଏକି ଆଜି ମୋତେ ଗେଷ୍ଟ ହିସାବରେ ନିମନ୍ତ୍ରଣ କରିଥିଲେ। ସେଠି ଅନ୍ୟ ଡକ୍ଟର ସବୁ ଆସିଥିଲେ, ଆପଣଙ୍କର ଇଏ ଟ୍ରେଜର ଅଫିସର ଆସିଥିଲେ, ଇନାଗ୍ରେସନ କଲେ। ଏଥିରେ ବିଭିନ୍ନ ଭିନ୍ନକ୍ଷମ ଦିବ୍ୟାଙ୍ଗ ପିଲାଙ୍କର ବିଭିନ୍ନ ଆକ୍ଟିଭିଟି ପ୍ରଦର୍ଶନ କରାଯାଇଥିଲା। ଆକ୍ଟିଭିଟିରେ 4 ଆକ୍ଟିଭିଟି ରଖାଯାଇଥିଲା, ଯିଏକି ଆପଣଙ୍କର ହେଉଛି ମ୍ୟୁଜିକ୍ ଚେୟାର, ଆଉ ହେଉଛି ଡ୍ୟାନ୍ସ ସଙ୍ଗ ଏସବୁ ରହିଥିଲା। ତାପରେ ଏଥିରେ କମସେ କମ 200 ଉର୍ଦ୍ଧ ଯେ ଆମର ଦିବ୍ୟାଙ୍ଗ ପିଲା ଏବଂ ତାଙ୍କ ବାପା ମାଆ ସବୁ ଯୋଗଦାନ କରିଥିଲେ। ଯାହା ହଉ, ସବୁମୋଟ ଆଜିକାର ଯେଉଁ କାର୍ଯ୍ୟକ୍ରମଟି ଆମର ସଫଳ ହୋଇଛି। ଆଉ ଏତିକି ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁରରେ ପୁଣି ଏକ ଲଜ୍ଜାଜନକ ଘଟଣା ଘଟିଛି। ଜଣେ ଟ୍ୟୁସନ ଛାତ୍ରୀଙ୍କୁ ଅସଦାଚରଣ କରିବା ଅଭିଯୋଗରେ ଗତକାଲି ଜଣେ କମ୍ପ୍ୟୁଟର ଶିକ୍ଷକକୁ ପୋଲିସ ଗିରଫ କରିଛି। ଗିରଫ ଅଭିଯୁକ୍ତ ଜଣକ ହେଉଛନ୍ତି ନିରଜ କୁମାର ବେହେରା। ଅଭିଯୋଗ ଅନୁସାରେ ସକାଳେ ଟ୍ୟୁସନ କ୍ଲାସ ସରିବା ପରେ ସମ୍ପୃକ୍ତ ଛାତ୍ରୀଙ୍କୁ ଏକୁଟିଆ ରହିବାକୁ ନିରଜ କହିଥିଲେ। ପରେ ଏକାନ୍ତରେ କମ୍ପ୍ୟୁଟର ଶିକ୍ଷକ ନିରଜ ନାବାଳିକା ଛାତ୍ରୀଙ୍କୁ ଇଚ୍ଛା ବିରୁଦ୍ଧରେ ଜୋର ଜବରଦସ୍ତ ଅସଦାଚରଣ କରିଥିଲେ। ଏନେଇ ଛାତ୍ରୀ ଜଣକ ରାଇରଙ୍ଗପୁର ଟାଉନ ଥାନା ଆଦର୍ଶ ଥାନାରେ ଲିଖିତ ଅଭିଯୋଗ କରିଥିଲେ। କରିବା ପରେ ଏକ ଥାନାରେ ମାମଲା ରୁଜୁ ହୋଇ ଘଟଣାର ତଦନ୍ତ କରୁଛି ପୋଲିସ। ତେବେ ଅଭିଯୁକ୍ତ ନିରଜ ବେହେରାର ସ୍ଥାନୀୟ ଏକ କଲେଜରେ ଚୁକ୍ତିଭିତ୍ତିକ କମ୍ପ୍ୟୁଟର ଶିକ୍ଷକ ଭାବେ କାର୍ଯ୍ୟ କରିଆସୁଥିଲେ। ଅନ୍ୟପକ୍ଷରେ ଆଜି କଲେଜର ଶତାଧିକ ଛାତ୍ରଛାତ୍ରୀ ଶିକ୍ଷକଙ୍କ ସପକ୍ଷରେ ରାଜରାସ୍ତା ଅବରୋଧ କରି ପୋଲିସ ବିରୁଦ୍ଧରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସେପରି ଅଭିଯୋଗ କରିଥିବା ଛାତ୍ରୀ ଜଣକ ଶିକ୍ଷକଙ୍କ ବକେୟା ଟ୍ୟୁସନ ଫିସ୍ ଦେଇନଥିବା କାରଣରୁ କୌଣସି କାରଣବଶତଃ ଏପରି ଅଭିଯୋଗ କରିଥିବା ଛାତ୍ରୀମାନେ ଗଣମାଧ୍ୟମ ସମ୍ମୁଖରେ ପ୍ରକାଶ କରିଛନ୍ତି। ନିରଜ ସାର୍ଙ୍କୁ ବିନା ଦୋଷରେ ଫସେଇ ଦିଆଯାଇଛି, କାହିଁକିନା ସେ ସେମିତି ଝିଅ ସାଙ୍ଗରେ ମିସ୍ବିହେଭ୍ କରିନାହାନ୍ତି। କାହିଁକିନା ଆମେମାନେ ଗ୍ରୁପ୍ ଥିଲୁ, ସେଠି ସେ ଟ୍ୟୁସନରେ ଥିଲା, କିନ୍ତୁ ଆମ କ୍ଲାସମେଟ୍ ଗୋଟେ ଛୁଆ ଆମେ ଦୁଆ ସାମ୍ନାରେ ଥିଲା, ତା ସହିତ ସେମିତି କିଛି ମିସ୍ବିହେଭ୍ କରିନାହାନ୍ତି। ସେ ସାର୍ଙ୍କୁ 700 ଟଙ୍କା କୋଚିଂ ଫି ଦେଲା, କିନ୍ତୁ ସେ ଥାନାରେ ଏଫଆଇଆର୍ ଦେଇଛି ଯେ ସେ 2000 ଟଙ୍କା ସାର୍ଙ୍କୁ କୋଚିଂ ଫି ଦେଇଛି, କିନ୍ତୁ ସାର୍ ଆମେ ପୁରାପୁରି ନିର୍ଦ୍ଦୋଷ, ଆଉ ସାର୍ଙ୍କୁ ଯେତେ ପର୍ଯ୍ୟନ୍ତ ନ୍ୟାୟ ନାଇଁ ମିଳିବ ଆମେ ଥାନାରୁ ହଟିବା ନାହିଁ। ଆମର ଗୋଟେ ଦାବି, ଆମ ସାର୍ ନିର୍ଦ୍ଦୋଷ, ଆଉ ଆମ ସାର୍ଙ୍କୁ ନିହାତି ଛାଡ଼ି ଦିଆଯାଉ, ତାଙ୍କୁ ନ୍ୟାୟ ମିଳିବା ଦରକାର। ବାସ୍ ଆମର ଏତିକି ହିଁ ଡିମାଣ୍ଡ ଅଛି, ଆର୍ ଆମର ଡିମାଣ୍ଡ ନିହାତି ପୁରା ହେଉ। ଆମର ସାର୍ ନିର୍ଦ୍ଦୋଷ, ତାଙ୍କୁ ବିନା ଦୋଷରେ ଆଉ ଥାନାକୁ ନେଇ ଆସିଛନ୍ତି, ତ ଆମେ ଗତକାଲି ବି ପୋଲିସକୁ କହିଥିଲୁ, କିନ୍ତୁ ପୋଲିସ ଆମର ଦାବି କିଛି ଶୁଣିଲେନି, ଆମର ଦାବି କିଛି ଶୁଣିଲେନି, ତ ଦେଖି ଆମକୁ ଏମିତି ହିଁ ଫେରାଇ ଦେଇଥିଲେ। ଯଦି ଆଜି ଆମର ସାର୍ ନିର୍ଦ୍ଦୋଷ ଥାଇକି ତାଙ୍କୁ ତାଙ୍କୁ ଯଦି ଜେଲରେ ରଖାହେବ ଯେପର୍ଯ୍ୟନ୍ତ ଆମର ସାର୍ଙ୍କୁ ଛଡ଼ା ନ ହେବ ସେ ପର୍ଯ୍ୟନ୍ତ ଆମେ ଥାନା ସାମ୍ନାରୁ ହଟିବାନି। ଖଲିକୋଟ କଲେଜ ପଡ଼ିଆଠାରେ ମୋ ଗାଁର ତହସିଲ ଅନ୍ତର୍ଗତ ଉପଖଣ୍ଡ ସ୍ତରୀୟ ପଠା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। 4 ନିର୍ବାଚନ ମଣ୍ଡଳୀର ଲୋକଙ୍କୁ ନେଇ ମୋ ଗାଁ ତହସିଲରେ ବ୍ରହ୍ମପୁର, କୁକୁଡ଼ାଖଣ୍ଡି, କନିଶି, ସାନଖେମୁଣ୍ଡି, ଚିକିଟି, ପାତ୍ରପୁର ତହସିଲର 3,172 ଜଣଙ୍କୁ ପଟ୍ଟା ବଣ୍ଟନ କରାଯାଇଛି। ବ୍ରହ୍ମପୁରର 114 ଜଣଙ୍କୁ, କନିଶିର 365 ଜଣଙ୍କୁ, କୁକୁଡ଼ାଖଣ୍ଡିର 945 ଜଣଙ୍କୁ, ଚିକିଟିରେ 627 ଜଣଙ୍କୁ, ପାତ୍ରପୁରରୁ 556 ଜଣଙ୍କୁ, ସାନଖେମୁଣ୍ଡିରୁ 400, ଦିଗପହଣ୍ଡିରୁ 122 ଜଣଙ୍କୁ ପଟ୍ଟା ବଣ୍ଟନ କରାଯାଇଥିଲା। ଆଜି ବ୍ରହ୍ମପୁର ସବ୍ ଡିଭିଜନ ପାଇଁ ସବ୍ କଲେକ୍ଟର ଓ ତାଙ୍କର ତହସିଲଦାର ଟିମ୍ ମିଳିମିଶିକି 3700 ପଟ୍ଟା ବଣ୍ଟନ କରିଛନ୍ତି। ରାମକଟକ ପରେ ବନ୍ଦୋବସ୍ତ, ତା ସହିତ ବସୁନ୍ଧରା ସ୍କିମ୍ର ପଟ୍ଟା ଏଠି ଦିଆଯିବ।
ଆଜି ଏ ଯେଉଁ ପ୍ରୋଗ୍ରାମ ହେଉଛି ଇଏ ଗୋଟେ ମୋ ଗାଁରେ ଯେଉଁ ତହସିଲ ଆମର ପ୍ରୋଗ୍ରାମ ଆରମ୍ଭ ହେଇଥିଲା ତାହାର ଗୋଟେ କ୍ୟାମ୍ପେନ୍ ମୋଡ଼ରେ ବଡ଼ ପ୍ରୋଗ୍ରାମ ଆଜି ସୃଷ୍ଟି ହେଉଛି ତ ଏ ଭଳିଆ ପ୍ରୋଗ୍ରାମ ଆମେ ଆଗାମୀ ବି କରିବେ ତ ମ୍ୟାକ୍ସିମମ୍ ରେଭିନ୍ୟୁ ସର୍ଭିସେସ୍ ଆସଲ ବି କେମିତି ଦିଆଯିବ ଲୋକମାନଙ୍କୁ ଆଉ ଟ୍ରାନ୍ସପରେନ୍ସି କେମିତି ମେଣ୍ଟେନ୍ ହେବ ତା ଭିତରେ ଟାଇମ୍ ଲାଇନ୍ କେମିତି ମେଣ୍ଟେନ୍ ହେବ ଏହାକୁ ନେଇକି ଆମର ଚେଷ୍ଟା ଚାଲିଛି ତ ଆଗାମୀ ଦିନରେ ମୋ ଗାଁରେ ତହସିଲକୁ ଅଧିକାଧିକ ସଫଳ କରିବା ପାଇଁ ଆମେ ଚେଷ୍ଟା ତିନି ପ୍ରକାର କୋଟା ଦିଆ ହେଲେ ଗୋଟିଏ ହେଲା ବେମାନ ଅସ୍ତ ଗୋଟିଏ ହେଲା ଗ୍ରାମକର୍ତ୍ତ ଆଉ ଗୋଟେ ହେଲା ବସୁନ୍ଧରା ଗ୍ରାମକର୍ତ୍ତ ଯେଉଁମାନେ ଉଠିଲେ ସେଇଟା ରହିତେ ହେଇକି ପଟା ଦିଆ ହେଲା ଗୋଟା ବେମାନ ଅସ୍ତଥିଲା ପଟା ଆଣିଥିଲା ସେଇଟା ଗୋଟେ ହେଲା ବସୁନ୍ଧର ଯାହାର ପଟା ନାହିଁ ଘର ନାହିଁ ରହିବା ପାଇଁ ଜାଗା ନାହିଁ ତାକୁ ସରକାରୀ ଜଣେ 4,000 ଲେଖା ଦିଆ ହେଲା ଆଜ୍ଞା ସଦାନନ୍ଦ ନାୟକ କ'ଣ କାମ ଆମର ସିଦ୍ଧେଶ୍ୱର କ'ଣ କହିବେ ଆଜି ଯେଉଁ ପଟା ଆଜି ମୁଁ ଏତିକି କହିବି ଯେ ଆମେ ଯେଉଁ ଆଗେ ଯେଉଁ ପଟା ପାଇଁ ଦୌଡ଼ୁଥିବାର ତହସିଲ କି ଦୌଡ଼ି ଦେଉନି ଆମକୁ ପୁରା ବ୍ୟବସ୍ଥା ଭାବ କରୁଥିବାର ଆଜି ଯେଉଁ ମୋ ଗାଁରେ ତହସିଲ କାର୍ଯ୍ୟକ୍ରମ ହେଲା ଆମ ବ୍ରହ୍ମପୁରରେ କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା ଶହୀଦ ଲକ୍ଷ୍ମଣ ନାୟକ ଜୁନିୟର କଲେଜ ପରିସରରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି ଜୁନିୟର କଲେଜ ୟୁଥ୍ ରେଡ୍କ୍ରସ୍ ପରାମର୍ଶଦାତା ଡାକ୍ତର ସଦାନନ୍ଦ ଅଡାରୀଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ଅନୁଷ୍ଠାନର ପ୍ରିନ୍ସିପାଲ କୁମୁନ୍ଦ ରଞ୍ଜନ ମହାରଣା ଏବଂ ଡାକ୍ତର ରତିକାନ୍ତ ଖଟୁଆ ଏହି ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ ଏହି ଶିବିରରେ ସ୍ୱେଚ୍ଛାକୃତ ଭାବେ 42ରୁ ଉର୍ଦ୍ଧ୍ୱ ରକ୍ତଦାତା ରକ୍ତଦାନ କରିଥିଲେ ମୁଁ ଏଇ ଅଭିଯୁକ୍ତ ଜିଲ୍ଲାର ଫାଉଣ୍ଡର ଏଇ ବ୍ଲଡ୍ ଡୋନେସନ୍ ଆମ ଗୋଟେ ସେଞ୍ଚୁରୀ ଡୋନର ଡୋନର ହିସାବରେ ସମ୍ମାନିତ କରୁଛନ୍ତି ଆଉ ମୋର ମେସେଜ୍ ବାକି ଆପଣ ଦେଖିଲେ ଏଇ ପିଲାମାନଙ୍କୁ ବ୍ଲଡ୍ ଦେଉଛନ୍ତି କଲେଜ ଲାଗି ଦେଉଛନ୍ତି ଆଗାମୀ ଦିନରେ ଗାଁ ଗହଳିରେ ବ୍ୟାପକ କରିବା ପାଇଁ କ'ଣ ଧନ୍ୟବାଦ ଦେବି ଆମର ଲକ୍ଷ୍ମଣ ଗାନା କଲେଜ ଆମ ଓଡ଼ିଶାରେ ଆମର ମେନ୍ ଏମ୍ ହେଲା ଗାଁରେ କ୍ୟାମ୍ପ ଆମେ ଯଦି ଗାଁରେ କ୍ୟାମ୍ପ ନ କରୁଛି ତାହେଲେ ଆୱାରନେସ୍ଟା ପ୍ରତି ଗାଁକୁ ପ୍ରତି ଘରକୁ ଯିବା ଦରକାର ଯାହାଦ୍ୱାରା କି କ'ଣ ହେବ ଆମେ ଯେଉଁ କୋରାପୁଟ ଯେଉଁ ମେଡ଼ିକାଲ କଲେଜ ହେଲା ପରେ ଯେଉଁ ହସ୍ପିଟାଲ ହେଲାଣି ପ୍ରତି ଜାଗାରୁ ଆସୁଛନ୍ତି ପେସେଣ୍ଟ ଆଉ ଆମେ ଚେଷ୍ଟା ରହିବ ଓଡ଼ିଶା ପ୍ରାଇମ୍ ବୁଲେଟିନ୍କୁ ଏଇଠି ରଖୁଛୁ ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.helanceodisha.com ଆପଣମାନେ ଆମ ଫେସବୁକ୍ ପେଜ୍ www.facebook.com/helanceodisha ଟିଭିରେ ଲଗ୍ଇନ୍ କରି ଅପଡେଟ୍ ନ୍ୟୁଜ୍ ପାଇପାରିବେ ରାତି 9ଟାରେ ରହିଛି ଟୁଡେ ଆଟ୍ ନାଇଟ୍ ବୁଲେଟିନ୍କୁ ଏଇଠି ରଖୁଛୁ ନମସ୍କାର